ଜୀବନରେ ଗୋଟିଏ କଥା ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଅନୁଚିତ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ହିତ ସାଧନାରେ ସଦାସର୍ବଦା ବ୍ୟସ୍ତ ରହେ, ଭଗବାନ ସବୁବେଳେ ତାର ମଙ୍ଗଳ କାମନା କରନ୍ତି। କର୍ମ କରିବ କଷ୍ଟେ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ଯେଉଁ ଲୋକମାନଙ୍କ ଆଖି ଟିକିଏ ଟିକିଏ କଥାରେ ଓଦା ହୋଇଯାଏ, ସେମାନେ ହୃଦୟରୁ ଦୁର୍ବଳ ନୁହେଁ, ବରଂ ସେମାନଙ୍କ ଅତ୍ୟନ୍ତ ସଫା ଥାଏ। ସଂସାରରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ମଣିଷ। କାରଣ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ, ଯିଏ ଭଲ ମନ୍ଦର ବିଚାର ଜାଣିଥିଲେ ମଧ୍ୟ ଭୁଲ କରି ଚାଲେ। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି ଛାଡ଼େ ନାହିଁ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ। କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗିଯାଏ। କୌଣସି ନାରୀକୁ ଖରାପ କହିବାର ଅଧିକାର କୌଣସି ପୁରୁଷର ନାହିଁ, କାହିଁକିନା ପୁରୁଷର ବିନା ସ୍ପର୍ଶରେ କୌଣସି ନାରୀ ଖରାପ ହୋଇପାରେ ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମ୍ପର୍କ କେବେ ବି ଫେରି ଆସେ ନାହିଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ସଫା ନଥିବ, ଚମକୁଥିବା ଚେହେରାରେ ବି କୌଣସି ମୂଲ୍ୟ ରହେ ନାହିଁ। କୌଣସି ପଦପଦବୀରେ ନଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ। ହେ ମନୁଷ୍ୟ, ସବୁବେଳେ ଗୋଟିଏ କଥା ମନେ ରଖିବେ, କାହାଠାରୁ ଆଶୀର୍ବାଦ ପାଇଲା ଭଳି କର୍ମ କର କି ନ କର, କିନ୍ତୁ କିଏ ଅଭିଶାପ ଦେଲା ଭଳି କର୍ମ କର ନାହିଁ। ଧନ କହେ ମୋତେ ଅର୍ଜନ କର, ବାକି ସବୁ ଭୁଲିଯାଅ। ସମୟ କହେ ମୋ ପଛରେ ଗୋଡ଼ାଅ, ବାକି ସବୁ ଭୁଲିଯାଅ। ଭବିଷ୍ୟତ କହେ ମୋ ପାଇଁ ସଂଘର୍ଷ କର, ବାକି ସବୁ ଭୁଲିଯାଏ। ପ୍ରଭୁ କହନ୍ତି, ମୋତେ ଖାଲି ଟିକିଏ ମନେ ପକାଉଥାଅ, ସବୁ ତୁମ ପାଖକୁ ଚାଲି ଆସିବ। ଭୁଲ ଜୀବନରେ ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଦରକାର ପଡ଼େ ଯଦି, ତାହେଲେ ଭୁଲ ପୃଷ୍ଠାଟାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟାକୁ ନିଜ ଜୀବନରୁ ହଟାନ୍ତୁ ନାହିଁ। ଜୀବନର ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ପ୍ରେମ ସ୍ନେହ ଦିଏ, ଆଉ କିଏ ଆଘାତ ଧୋକା ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବି ବନ୍ଦ ହେବନି। ଭାଗ୍ୟ ଉପରେ ତୁମ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣା ପରିଶ୍ରମର ଫଳ ଦେବ। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରିବା ଦରକାର, କାରଣ ଯାହା ତୁମକୁ ଭଲ ଲାଗେ ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ହିଁ ଦିଅନ୍ତି। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ଖୁସିରେ ରହିପାରିବ ନାହିଁ। ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କୁକର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତର ସାହାରା ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛନ୍ତି, ତେବେ ବୁଝିଯାଆନ୍ତୁ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଧୈର୍ଯ୍ୟର ସହ ସାମ୍ନା କରନ୍ତୁ, ଏ ସମୟ ଦିନେ ଚାଲିଯିବ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇଲା ପରେ ହିଁ ଜଣାପଡ଼େ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।